ଶ୍ରୀ ରାଧାଙ୍କ ପ୍ରାର୍ଥନା। ପହିଲି ଦେଖାଏ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ। ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରି, ଏକାନ୍ତେ ମୁହିଁ ସର୍ବେ ମନ୍ତେ ନିଶ୍ଚିନ୍ତେ ମୁଁ ତୁମରି। ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ସାଦରେ ବରି ନେବି ହରଷେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ବଦ, ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ।